ಹಾಯ್ ಫ್ರೆಂಡ್ಸ್, ನಮಸ್ಕಾರ. ಜಯ ಜಗನ್ನಾಥ. ಮುಁ ಸುಶ್ಮಿತಾ ଚ୍ୟାନେଲ ସ୍ୱାଗତ କରୁଛି. ଫ୍ରେଣ୍ଡ୍ସ, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲ ଥିବେ. ମୁଁ ତ ବହୁତ ଭଲ ଅଛି. ଫ୍ରେଣ୍ଡ୍ସ, ଆଜି ହେଉଛି ସନ୍ଡେ. ସନ୍ଡେ ତ ସବୁ ସକାଳୁ କାମ ସରିଗଲାଣି. ଆଉ ଏବେ ବ୍ରେକଫାଷ୍ଟ କରିବା. ବ୍ରେକଫାଷ୍ଟ କ'ଣ କରୁଛି ମୁଁ ଆପଣଙ୍କୁ ସେୟାର କରିଦେଉଛି. ପ୍ରେସର କୁକର୍ରେ ପାଣି ତାତି ଗଲାଣି, ଲୁଣ ହଳଦୀ ସବୁ ପକାଇ ସାରିଲାଣି. ଆଉ ଟିକେ ଗୋଟେ ବଢ଼ିଆ କରି ଗୋଟେ ସନ୍ତୁଳା ଟିକେ କରିବା. ଆଉ ରୁଟି ସନ୍ତୁଳା ହେବ. ଆଉ ଯିବା ଏବେ ସନ୍ତୁଳା ବସେଇବା. ତୁମର ସନ୍ତୁଳା ବଗରା ହେଇଗଲା. ଆଉ ଏଠି ଅଟା ଚକଡ଼ିକି ଧୋଇଛି, ରୁଟି ହବ ସନ୍ତୁଳା. ଏବେ ରୁଟି କରିଦେବା. ରୁଟି ଏବେ ତ ରୁଟି ତରକାରୀ ସବୁ ହେଇଗଲାଣି. ଆଉ ଏଠି ଚା କଫି ହବ. ଆଉ ଏଠି ତ ମଂସା କ'ଣ ମ୍ୟାଗି ହେରିକା ସବୁ ସିଝେଇକିରି ଖାଇକି ଯାଇଛି. ଏଠି କ୍ଷୀର ସିଝୁଛି. ଆଉ ଏବେ କଫି ଟିକେ କରିଦେବା. ଏବେ ତ ମୁଁ ବାଢ଼ିଛି ମୋ ପାଇଁ ବ୍ରେକଫାଷ୍ଟ ରୁଟି, ସନ୍ତୁଳା ଆଉ ମ୍ୟାଗି ଟିକେ. ଆଉ ଏବେ ଖାଇଦେବା. ଜଲ୍ଦି ଜଲ୍ଦି ଭୋକ ଲାଗିଲାଣି, ଜଲ୍ଦି ଜଲ୍ଦି ଖାଇଦେଲେ ପୁଣି ଲଞ୍ଚ ପାଇଁ କ'ଣ କରିବା. ଏବେ ଯିବା ତଳକୁ ମଂସା ପାର୍ଲରକୁ ଯିବା. ଖୁସି କ'ଣ କରୁଛି ଦେଖିବା. ହାଏ ଖୁସି. ବାବା ଖୁସି ତ ପୁରା ଆଜି ହିରୋଇନ୍ ଆଉ. ଆଉ ତାହେଲେ କୁଞ୍ଚି କୁଞ୍ଚିଆ ଚଟି ଦଳି ଆଇଲା. ହିରୋଇନ ଆଜି ଖୁସି ବାହାରି ପଡିବ ଆଜି ବାହାଘରରେ. କାହିଁକି ବାହାଘର ହଉଛି? ତମେ ଯିବନି କେନ୍ ବଢ଼ିଆ କୁଞ୍ଚି କୁଞ୍ଚିଆ ଚୁଟିକି ପୁରା ଷ୍ଟ୍ରେଟ ହେଇଗଲା. ଚକୋଲେଟ ଚୋବେଇଲା ଚୋବଉଛନ୍ତି. ଖୁସିର କୁଞ୍ଚି କୁଞ୍ଚିଆ ଚୁଟିକି ଷ୍ଟ୍ରେଟନିଂ ହଉଛି, ବଢ଼ିଆ ଦେଖାଗଲାଣି ଚୁଟିଟା. ଖୁସି ପୁରା ଖୁସି ସବୁଦିନ ପାଇଁ. ହେ କି ହସ ଖୁସିର. ଏବେ ତ ସବୁ ପରିବାପତ୍ର ଆଜି ସକାଳୁ ପଳେଇ ଆସିଛି. ଏବେ ପରିବାପତ୍ର ସଜାଡ଼ିବା. ଆଉ ସବୁ ଲଞ୍ଚରେ କ'ଣ ଟିକେ ଭଜାଭଜି କରିବା. ଆଉ ଏବେ ଯିବା ପରିବାପତ୍ର ସଜାଡ଼ ସଜାଡ଼ି ଦେବା. ସବୁଯାକ ଆଳୁ ପିଆଜ
ଏବେ ତ ଲଞ୍ଚରେ କରିବା ଭଜା ସବୁ ପ୍ରକାର ପରିବା ବେଶୀ ଭଜା କାକୁ ପିଆଜ ସାଲାଡ୍ କଲରା ଟିକେ ନାକୁ ଭଜା ହେବ ଏତିକି ଆଜି ଲଞ୍ଚରେ ହେବ ରୁଟି ରୁଟି ସାଙ୍ଗରେ ଏତିକି ଆଇଟମ୍ ଆଉ ଏବେ ଭଜା ବସେଇଦେବା ଏବେ ତ ଭଜା ବସିଛି ଆଉ ଏଠି କଲରା ଛଣା ହେଉଛି ଲୁଣ ହଳଦୀ ଦେଇକି ଗୋଟେ କଲରା ଚିପ୍ସ ଛଣା ହେଉଛି ଏଠି ମଂସା ଅଟା ଚକଟା ଚକଟି କରୁଛି ମୋର ତ ଏଠି ପରିବା କଟା ହେଇଛି ସେ ପରିବା ଚୋପା ଉଠେଇନି ଯାହା ସବୁ ଚୋପା ଉଠାଉଠି କରିଦେବି ଏଠି ଲୁଗାପଟା ଗୁଡ଼ା ପଡ଼ିଛି ସବୁ ଭଙ୍ଗାଭଙ୍ଗି ହେବ ସବୁ ତ ଯଦି କେତେ ଥୋଇନି ଆଉ ଏଠି ଅଟା ଚକଟା ଚଳିଛି ଅଟା ଚକଟିଲେ ରୁଟି ହେବ ରୁଟି ତକ କରିଦେଲେ ବଜା କଲରା ଅଛି ସବୁ ସରିଲାଣି ରୁଟି ଏତେ ଗରମ ହେଉଛି ଇଚ୍ଛା ହୁଏ ରୋଷେଇ କରିବାକୁ ମାନେ ଏତେ ବିରକ୍ତ ଲାଗୁଛି ତାପରେ ଜଷ୍ଟ ଫ୍ୟାନ୍ଟା କ'ଣ ଖରାପ ହେଇଛି ଉପର ଫ୍ୟାନ୍ଟା ବି ତା କ'ଣ ଖରାପ ହେଇଛି ସଜଡ଼ା ହେଇନି ଖାଲି ବିରକ୍ତ ଲାଗୁଛି ହଲ୍ରେ ପରିବା କାଟିକି ସବୁ ଫ୍ୟାନ୍ ଲଗେଇକି ଏତେ ଗରମ ଯେ ଲୁଗାପଟା ସବୁ ଯାହା ହେଇଗଲାଣି ଏମିତି ଜଲ୍ଦି ଜଲ୍ଦି ରୁଟି ଟିକା କରିଦେଲେ ଭଜା ଭଜା ହେଇଗଲାଣି ଲଗେଇ ନେଇକି ଟିକେ ଏସିରେ ବସିବି ଆଉ ଜଲ୍ଦି ଜଲ୍ଦି ଉଠେଇ ଫ୍ରେଣ୍ଡସ୍ ଏବେ ତ ଖାଇବା ପିଇବା ସବୁ ସରିଗଲା ଆଉ ଯାଉଛି ଟିକେ ଦେବି ଛାତ ଉପରକୁ କେତେ ଦିନ ହେଲାଣି ଛାତ ଉପରକୁ ଆସିନି ବାପା ଗଲା ଦିନଠୁ ଆଉ ଯିବା ଏବେ ଛାତ ଉପରକୁ ଆଉ ତ ବାପା ନାହାନ୍ତି ଆଉ କାମ ଦେଖିବାକୁ ଆଉ ଯିବି ଯାଉଛି ଟିକେ ଛାତ ଉପରେ ଦେଖିକି ଆସେ ବୁଲିକି ଆସେ ବାପାଙ୍କ ରୁମ୍ ସବୁ ତାଲା ପଡ଼ିଛି ବାପା ଆଉ ତ ନାହାନ୍ତି ଆଉ ବାପାଙ୍କ ରୁମ୍ ତାଲା ପଡ଼ିଛି କୁଆଡ଼େ ଗଲେ ବାପା ଆମକୁ ଛାଡ଼ିକିରି ଆଉ ଭାରି କଷ୍ଟ ଲାଗୁଛି ଯାଉଥିଲେ ବୋଲି ଆସୁଥିଲି ଟିକେ ପାଖରେ ବସୁଥିଲି କଥା ହେଉଥିଲି ଦେଖା ହେଉଥିଲି ଆଉ ବାପା ନାହାନ୍ତି ବାପାଙ୍କ ରୁମ୍ ତ ତାଲା ପଡ଼ିଛି ଆଉ ଫ୍ରେଣ୍ଡସ୍ ଦେଖିନିଅନ୍ତୁ କେମିତି କେତେ ବଢ଼ିଆ ପବନ ଆସୁଛି ପବନ ମେଘ ଉଡ଼େଇଲାଣି ଟ୍ରେନ୍ ଦେଖିନିଅନ୍ତୁ କେମିତି ମେଘ ଉଡ଼େଇଛି ଆଉ ବଢ଼ିଆ ବି ପବନ ଆସୁଛି ପଳେଇ ଆସିଲି ତଳେ ଏତେ ଗରମ ଲାଗୁଛି ଯେ ମୁଁ ଯାଉଛି ଛାତ ଉପରେ ଟିକେ ଯିବି ବୁଲିକି ଆସି ବହୁତ ଦିନ ପରେ ଆସିଲି ଛାତ ଉପରକୁ ବଢ଼ିଆ ପବନ ହେଉଛି ଥଣ୍ଡା ଲାଗୁଛି ଦେଖିନିଅନ୍ତୁ କେମିତି ମେଘ ଆସିଲାଣି କି ପ୍ରବଳ ମେଘ ଗୋଟେଇଲାଣି ଆଜି ମେଘ ହେଲା ପରି ଲାଗୁଛି କାରଣ ଏତେ ଖରା ଏତେ ଗରମ ହେଉଛି ଯେ ରହି ହେଉନି ଅଧିକ ମେଘଟା ଗୋଡ଼େଇଛି ଦେଖିବା ଦାଣ୍ଡ ଆଜି ପୁରା ପ୍ରବଳ ଗହଳି ଅଛି ଏବେ ତ କ'ଣ ଆସିଛି ସବୁ ମଂସା ବାହାରୁ କିଣିକି ଆଣିଛି ମୋ ପାଇଁକି ଆଣିଛି ନାନ୍ ଆଉ ମସରୁମ୍ ଆଣିଛି ମଂସା ଆଣିଛି ମୋଗଲାଇ ପରଟା ନା କ'ଣ ସବୁ ଆଣିଛି ଦେଖିବା କ'ଣ ସବୁ ଆଣିଛି ଖାଇଲା ବେଳକୁ ଗୋଟେ ମୋଗଲାଇ ପୁରା ଫୁଲ୍ଟେ ଅଛି ସେପଟେ ମୁଁ ଏପଟେ ବସି ଆଜି ରାତିରେ ଗୋଟେ ବଢ଼ିଆ ଟେଷ୍ଟି ଟେଷ୍ଟି ଖାଇବା ଆସିଛି ଚିଲି ଚିକେନ୍ ମଂସାର ଜଗନ୍ ଖାଇଲା ମୋ ପୁଅର ସେ ଖାଇଦେଲା ସବୁ ମୋଗଲାଇ ପରଟା ହେରିକି ଆଣିଥିଲା ଆଉ ମୋର ତ ଆଜି ରବିବାର ମୁଁ ଆଇଁଷ ଖାଇବିନି ମୋର ମସରୁମ୍କୁ ନାନ୍ ଆଉ ବି ମସରୁମ୍ ଥୁଆ ହେଇଛି ମୋର ପ୍ୟାକେଟ୍ ଭିତରେ ଅଛି ଏବେ ଖାଇବା
ତା ଚିଲି ଚିକେନଟା କିନ୍ତୁ ବଢ଼ିଆ ଲାଗେ ନା ଭଲ କରେ ତା ଚିଲି ଚିକେନ ନା ଖାଇନି ଯେ ମାନେ ଭଲ ବାସ୍ନା ହୁଏ ଭଲ ଲାଗେ ତା ଚିକେନଟା ମୁଁ ତ ଚିକେନ ଖାଉନି।